क्राइस्ट कैसे पैदा हुआ था बताओ। पवित्र आत्मा के द्वारा। अरे तू बिना सेक्स के बच्चा पैदा कर सकता है? ଯେମିତି ଏଇ ଲୋକଟା ପ୍ରଶ୍ନ କରୁଅଛନ୍ତି, ଏହା କିପରି ସମ୍ଭବ, ସେଇ ସଦୃଶ ମରିୟମ ମଧ୍ୟ ଏ ପ୍ରକାର ପ୍ରଶ୍ନ କରୁଅଛନ୍ତି। ଯଦି ଆମେ ଦେଖିବା ତାର ଲୂକ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 34 ପଦରେ ଏଠାରେ ଲେଖାଯାଏ, କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସର୍ବପ୍ରଥମେ ମୁଁ ସଦାପ୍ରଭୁଙ୍କୁ ଏହି ସୁନ୍ଦର ସମୟ ନିମନ୍ତେ ଧନ୍ୟବାଦ ଦେବାକୁ ଚାହେଁ। ପୁଣି ସମସ୍ତଙ୍କୁ ଏହି ବିଭୂଷି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଯେ ଭାରତରେ ଏହି ଦିନମାନଙ୍କରେ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଅନେକ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଅନେକ କଥା କହୁଅଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଅଛନ୍ତି। ପୁଣି ସେମାନେ ଖ୍ରୀଷ୍ଟିଆନ ଲୋକମାନଙ୍କର ବିଶ୍ୱାସକୁ ନେଇ ସେମାନେ ପ୍ରଶ୍ନ କରୁଅଛନ୍ତି। ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓଟି। सबके सामने पूछ रहा हूं इसको, मदर मैरी, जीसस क्राइस्ट को पैदा करने वाला मदर मैरी कैसे प्रेग्नेंट हुई थी बताओ। I am waiting। घड़ी नहीं है, फिर भी बोल रहा हूं। भैया। जीसस क्राइस्ट कैसे पैदा हुआ था बताओ। पवित्र आत्मा के द्वारा। अरे तू बिना सेक्स के बच्चा पैदा कर सकता है? ଆପଣମାନେ ଦେଖିଲେ ଯେ ଜଣେ ବ୍ୟକ୍ତି ସେ ମଣ୍ଡଳୀ ମଧ୍ୟକୁ ଆସି ସେ ପାଳକଙ୍କୁ ପ୍ରଶ୍ନ କରୁଅଛନ୍ତି ଯେ ଯୀଶୁଙ୍କର ମାତା ମରିୟମ ସେ କେମିତି ଗର୍ଭବତୀ ହେଲେ। ତ ଏହା ଗୋଟେ ସ୍ୱାଭାବିକ ପ୍ରଶ୍ନ ଅଟେ। ଯଦ୍ୟପି ସେ ପାଳକ ଉତ୍ତର ଦେଉଛନ୍ତି, ତାଙ୍କର ଉତ୍ତରରେ କୌଣସି କନଫିଡେନ୍ସ ଦେଖାଯାଉ ନାହିଁ, କାରଣ ସେ ଲାଗୁଛି ତାଙ୍କେ ଡରୁଅଛନ୍ତି। ତ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ମରିୟମ କି ପ୍ରକାର ଗର୍ଭବତୀ ହେଲେ। ଯଦି ଆମେ ଦେଖିବା ଲୂକ ଲିଖିତ ସୁସମାଚାର ତାର 1 ଅଧ୍ୟାୟ ତାର 26ରୁ 35 ପର୍ଯ୍ୟନ୍ତ, ଆମେ ସେଠାରେ ତିନୋଟି କାରଣ ଦେଖୁଅଛୁ ଯେ ମରିୟମ କେମିତି ଗର୍ଭବତୀ ହେଲେ। ଆମେ ଦେଖୁଛୁ ଯେ ଯେତେବେଳେ ପରମେଶ୍ୱରଙ୍କର ଜଣେ ଦୂତ ମରିୟମ ନିକଟକୁ ଆସି କହୁଛନ୍ତି, ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କର ନାମ ଯୀଶୁ ଦେବ। ଆଉ ଏଠାରେ ମରିୟମ ଜଣେ ଭର୍ଜିନ୍ ଗାର୍ଲ ଅଟନ୍ତି। ଆଉ ସେଇ ସମୟରେ ଗୋଟିଏ ଦୂତ ଆସୁଛି ଆଉ ତାଙ୍କୁ କହୁଛନ୍ତି, ଦେଖ, ତୁମେ ଗୋଟିଏ ପୁତ୍ର ପ୍ରସବ କରିବ। ଆଉ ଯେତେବେଳେ ମରିୟମ ଏଇ ଶବ୍ଦଟି ଶୁଣୁଅଛନ୍ତି, ମରିୟମ ମଧ୍ୟ ସେ ଆଶ୍ଚର୍ଯ୍ୟ ହେଉଅଛନ୍ତି। ଯେମିତି ଏଇ ଲୋକଟା ପ୍ରଶ୍ନ କରୁଅଛନ୍ତି, ଏହା କିପରି ସମ୍ଭବ, ସେଇ ସଦୃଶ ମରିୟମ ମଧ୍ୟ ଏ ପ୍ରକାର ପ୍ରଶ୍ନ କରୁଅଛନ୍ତି। ଯଦି ଆମେ ଦେଖିବା ତାର ଲୂକ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 34 ପଦରେ ଏଠାରେ ଲେଖାଯାଏ, କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ଏଠାରେ ଆମେ ଦେଖୁଅଛୁ ସେ ବ୍ୟକ୍ତି ଯେ ପ୍ରକାର ପ୍ରଶ୍ନ କରୁଅଛନ୍ତି, ଏଠାରେ ମରିୟମ ମଧ୍ୟ ସେ ପ୍ରକାର ପ୍ରଶ୍ନ କରୁଅଛନ୍ତି, ଏହା କିପରି ହେବ? ଏହାର ଅର୍ଥ ଯାହା ମନୁଷ୍ୟଙ୍କ ଠାରେ ଅସମ୍ଭବ ବିଷୟ, ତାହା ପରମେଶ୍ୱର କରିବାକୁ ଯାଉଅଛନ୍ତି। ଆଉ ସେ କିପରି କରିବେ, ଆମେ ଦେଖିବା ତାର ତଳ ତଳ ପଦ। ଏଠାରେ ଦେଖୁଅଛୁ ଯେତେବେଳେ ମରିୟମ ପ୍ରଶ୍ନ କରୁଅଛନ୍ତି, ଏହା କିପରି ହେବ, ସେଥିରେ ଯଦି ଆମେ ଦେଖିବା ତାର 35 ପଦରେ ଦୂତ ତାଙ୍କୁ ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ ଆମେ ଦେଖିବା। ପ୍ରଥମ ବିଷୟ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଆବରଣ କରିବେ। ଏଠାରେ ଯେତେବେଳେ ମରିୟମ ପ୍ରଶ୍ନ କରୁଅଛନ୍ତି, ଏହା କିପରି ହେବ, ଏଠାରେ ସେଇ ଦୂତ ଉତ୍ତର ଦେଉଅଛନ୍ତି ଯେ ଏହା ପବିତ୍ର ଆତ୍ମାଙ୍କ ଦ୍ୱାରା ହେବ। ମରିୟମ ଜଣେ ଆମ ପରି ମନୁଷ୍ୟ ହେବା ସତ୍ତ୍ୱେ ତାଙ୍କଠାରେ ମଧ୍ୟ ସେଇ ବିଷୟ ଗୋଟେ ଆଶ୍ଚର୍ଯ୍ୟଜନକ ଅଟେ, କାରଣ ଜଣେ ଭର୍ଜିନ୍ ଗାର୍ଲ ଗୋଟେ ଲୋକଙ୍କୁ ଜନ୍ମ ଦେବା ଏହା ଗୋଟେ ଅସମ୍ଭବର ବିଷୟ। ତେଣୁ ମରିୟମଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି, ଏହା କିପରି ସମ୍ଭବ? କିନ୍ତୁ ସେଇ ସ୍ୱର୍ଗଦୂତ, ସେ ପରମେଶ୍ୱରଙ୍କ ଦୂତ ଉତ୍ତର ଦେଉଅଛନ୍ତି, ପବିତ୍ର ଆତ୍ମା ଅବତରଣ କରିବେ। ଏ ପବିତ୍ର ଆତ୍ମା କିଏ? ପବିତ୍ର ଆତ୍ମା ସେ ପରମେଶ୍ୱର ସ୍ୱୟଂ ଅଟନ୍ତି ଆଉ ସେ ପ୍ରଭୁ ଅଟନ୍ତି। ଆଉ ସେଇ ପ୍ରଭୁଙ୍କ ଶକ୍ତି ଦ୍ୱାରା ସେ କ'ଣ କରିବେ? ଗର୍ଭବତୀ ହେବେ। ପ୍ରଥମ କାରଣ। ଦ୍ୱିତୀୟ କାରଣ ଆମେ ସେଇ 35 ଅଧ୍ୟାୟରେ ହିଁ ଦେଖୁଛୁ, ମହାନ ଈଶ୍ୱରଙ୍କର ଶକ୍ତି ତୁମ୍ଭକୁ ଆବରିବ। ଏଠାରେ ଆମେ ଦୁଇଟି ବିଷୟ ଦେଖୁ। ପ୍ରଥମେ ପବିତ୍ର ଆତ୍ମାଙ୍କ ଦ୍ୱାରା ହବ, ଆଉ ଗୋଟିଏ ଆଉ ଦ୍ୱିତୀୟ ବିଷୟ ପରମେଶ୍ୱରଙ୍କ ମହାନ ଶକ୍ତି ଦ୍ୱାରା। ଆଉ ଯେତେବେଳେ ମରିୟମ ପ୍ରଶ୍ନ ପଚାରୁଅଛନ୍ତି ଏହା କିପରି ହେବ, ଏଠାରେ ସ୍ୱର୍ଗଦୂତ କ୍ଲିୟରଲି ତାଙ୍କୁ ଉତ୍ତର ଦେଉଛନ୍ତି ଏହା ପବିତ୍ର ଆତ୍ମାଙ୍କ ଦ୍ୱାରା ହେବ। ଆଉ ଦ୍ୱିତୀୟ ବିଷୟ ମହାନ ପରମେଶ୍ୱରଙ୍କ ଶକ୍ତି ଦ୍ୱାରା ହେବ। ହୋଇପାରେ ସେଇ ସମୟରେ ମରିୟମ ମଧ୍ୟ ବିଶ୍ୱାସ କରି ପାରିନଥାନ୍ତା ବା ମରିୟମ ମଧ୍ୟ ବିଶ୍ୱାସ କଲା ନାହିଁ ବୋଧେ। ତେଣୁ ଆଉ ଗୋଟିଏ ପ୍ରମାଣ ଦେଉଅଛନ୍ତି ସେଇ ସ୍ୱର୍ଗଦୂତ। କ'ଣ ସେ ପ୍ରମାଣ ଆମେ ଯଦି ଦେଖିବା ତାର 36 ଅଧ୍ୟାୟ, ପୁଣି ଦେଖ ତୁମର ଆତ୍ମୀୟ ଏଲିସାବେଥ ମଧ୍ୟ ବୃଦ୍ଧା ସମୟରେ ଗୋଟିଏ ପୁତ୍ର ଗର୍ଭଧାରଣ କରିଅଛନ୍ତି, ଯେ ବନ୍ଦିଆ ବୋଲି ଖ୍ୟାତ, ତାଙ୍କର ଏବେ 6ଷ୍ଠ ମାସ ହେଲାଣି। ଏଠାରେ ମରିୟମକୁ ଯେତେବେଳେ ସେଇ ସ୍ୱର୍ଗଦୂତ ସେ ରିଜନ ଦେଉଅଛନ୍ତି ପରମେଶ୍ୱର କେମିତି କରିବେ ତାହା, ହୋଇପାରେ ମରିୟମ ବିଶ୍ୱାସ କରି ନଥାଇ ପାରନ୍ତି। ତେଣୁକରି ପୁଣି ଥରେ ଗୋଟେ ପ୍ରମାଣ ଦେଉଅଛନ୍ତି ଯେ ଏଲିସାବେଥକୁ ନେଇ ତାଙ୍କୁ କ'ଣ ତାଙ୍କୁ ବନ୍ଦିଆ ବୋଲି ଖ୍ୟାତ ହେଉଥିଲେ, ସେ ଜଣେ ବନ୍ଦିଆ ଲୋକ ଆଉ ସେ ଏବେ ଗର୍ଭବତୀ ଅଛନ୍ତି। ଆଉ ଏହି ପ୍ରମାଣ ସ୍ୱର୍ଗଦୂତ ସେଇ ମରିୟମକୁ ଦେଉଅଛନ୍ତି। ତ ଏଥିରେ ଆମେ ଜାଣିପାରୁଛୁ ଯେ ପରମେଶ୍ୱର କେତେ ଶକ୍ତିଶାଳୀ ଅଟନ୍ତି। ପ୍ରଥମେ ସେ ମରିୟମ ପ୍ରଶ୍ନ କରୁଅଛନ୍ତି ଏହା କିପରି ହେବ, ଏହି ଲୋକଟି ମଧ୍ୟ ସେମ୍ ପ୍ରଶ୍ନ ପଚାରୁଛନ୍ତି ଏହା କିପରି ହେବ, କିନ୍ତୁ ସ୍ୱର୍ଗଦୂତ ଉତ୍ତର ଦେଉଅଛନ୍ତି ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ହେବ, ମହାନ ଈଶ୍ୱରଙ୍କର ଶକ୍ତି ଦ୍ୱାରା ହେବ। ଆଉ ଦୂତ ଖାଲି କହୁନାହିଁ କିନ୍ତୁ ପ୍ରମାଣ ମଧ୍ୟ ଦେଉଛନ୍ତି କିପରି ହେବ। ଏଠାରେ ଦେଖୁଛୁ ଏଲିସାବେଥ ସେ ଜଣେ ବନ୍ଧ୍ୟା ଭାବରେ ଖ୍ୟାତ ଥିଲା, କିନ୍ତୁ ତାଙ୍କର 6ଷ୍ଠ ମାସ ଚାଲୁଅଛି। ଆଉ ଏହା ହିଁ ଈଶ୍ୱରଙ୍କର ଶକ୍ତିକୁ ପ୍ରମାଣ କରୁଅଛି। ତମର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମେ ମନୁଷ୍ୟ ହେଇଥିବା ସତ୍ତ୍ୱେ ଏହା ଆମମାନଙ୍କର ସମସ୍ତଙ୍କ ଠାରେ ଏହି ପ୍ରଶ୍ନ ଆସିପାରେ, ଯେମିତି ସେଇ ବ୍ୟକ୍ତିଟା ପଚାରୁଛନ୍ତି, ଯେମିତି ମରିୟମ ମଧ୍ୟ ପଚାରିଲେ। ଆଉ ଏହା ଗୋଟେ ସ୍ୱାଭାବିକ ପ୍ରଶ୍ନ ଅଟେ। ତେଣୁ ଆମମାନଙ୍କୁ ଜାଣିବାକୁ ହେବ ଯେ ଏଇ ବାକ୍ୟ ଦ୍ୱାରା ଯେ ପରମେଶ୍ୱରଙ୍କ ଠାରେ ଶକ୍ତି ଅଛି ତାହା କରିବା ନିମନ୍ତେ। ଆଉ ପରମେଶ୍ୱର କାହିଁକି ଏ ପ୍ରକାର କରିବାକୁ ଚାହାନ୍ତି? ଯଦି ଆମେ ପଢ଼ିବା ତାର 35 ପଦରେ ଏଠାରେ ଲେଖା ଅଛି, ଏଣୁ ଯେ ଜାତ ହେବ ସେ ପବିତ୍ର ଓ ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବ। ଏଣୁ ଯେ ଜାତ ହେବ ସେ ପବିତ୍ର ବୋଲି ଖ୍ୟାତ ହେବ। ଆମେ ଜାଣିଛୁ ମନୁଷ୍ୟ ଯେତେବେଳେ ପାପ କଲେ ସେଇ ସମୟରେ ଆଦମଙ୍କର ପାପ ଅନ୍ୟ ମନୁଷ୍ୟଙ୍କ ପ୍ରତି କ'ଣ ହେଲା ନା ଟ୍ରାନ୍ସମିସନ୍ ହେଲା। ଆଉ ସେ ଆଦମଙ୍କର ପାପ ସମସ୍ତ ମନୁଷ୍ୟ ପାଖରେ ଥିବାରୁ ଯେଉଁ ଲୋକ ଜନ୍ମ ହେବେ ସମସ୍ତେ କ'ଣ ପାପୀ ବୋଲି ଜାଣିବେ, କାରଣ ବାଇବଲ ଏହା କହୁଛି। ଆଉ ଠିକ୍ ସଦୃଶ ଯଦି ଯୀଶୁଖ୍ରୀଷ୍ଟ ସେଇ ଆମେ ବାୟୋଲୋଜିକାଲି ଯଦି ସେ ଜନ୍ମଗ୍ରହଣ କରିଥାନ୍ତା ତାହେଲେ ସେ ପବିତ୍ର ବୋଲି ଖ୍ୟାତ ହେଇନଥାନ୍ତା। ଆଉ ଜଣେ ପାପୀ ମନୁଷ୍ୟ ଜଣେ ଜଣେ ଯଦି ପବିତ୍ର ହେଇନଥାନ୍ତେ ସେ କି ପ୍ରକାର ପାପରୁ ଆମମାନଙ୍କୁ ଉଦ୍ଧାର କରିଥାନ୍ତେ? ସେ କରିପାରିନଥାନ୍ତେ। ତେଣୁ ଏଠାରେ ଆମେ ଦେଖୁଛୁ ସେ ଯେମିତି ପବିତ୍ର ଖ୍ୟାତ ହେବେ, ତେଣୁକରି ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭଧାରଣ ହେଲେ ଆଉ ମହାନ ଈଶ୍ୱରଙ୍କର ଶକ୍ତି ଦ୍ୱାରା। ଆଉ ସ୍ୱର୍ଗଦୂତ ଏହି ପ୍ରମାଣ ଦେଉଅଛନ୍ତି ମରିୟମକୁ। ଆଉ ଯେତେବେଳେ ମରିୟମ ବିଶ୍ୱାସ କରୁନାହାନ୍ତି ପୁଣି ଗୋଟିଏ ପ୍ରମାଣ ଦେଉଅଛନ୍ତି ଯେ ତାଙ୍କର ରିଲେଟିଭ ଯିଏକି ଏଲିସାବେଥ ସେ ଗୋଟିଏ ବନ୍ଧିଆ ଲୋକ ଥିଲା, ଆଉ ସେ ବର୍ତ୍ତମାନ ପରମେଶ୍ୱରଙ୍କର ସେଇ ଶକ୍ତି ଦ୍ୱାରା ସେ 6 ମାସ ହେଲାଣି ଗର୍ଭବତୀ ହେଇକି। ଆଉ ଯେତେବେଳେ ଏଇ ବିଷୟ ଶୁଣୁଅଛନ୍ତି, ମରିୟମ ସେ ବିଶ୍ୱାସ କରୁଛନ୍ତି। ଆଉ କ'ଣ କହୁଛନ୍ତି ଆମେ ଯଦି ଦେଖିବା ତାର 36 ପଦରେ ନା 37 ପଦରେ, କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ପ୍ରଥମେ ମରିୟମ ପଚାରିଲେ, ଏହା କିପରି ହବ? ଯେତିକିବେଳେ ସ୍ୱର୍ଗଦୂତ ସେ ପ୍ରମାଣ ଦେଉଅଛନ୍ତି କିପରି ହବ, ରିଜନ ଦେଉଅଛନ୍ତି, ସେଇ ସମୟରେ ସେ କ'ଣ କରୁଅଛନ୍ତି ନା ମରିୟମ ସେ ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ ବୋଲି କହୁଅଛନ୍ତି। ତ ଏଠାରେ ଆମେ ଦେଖୁଅଛୁ ଯେ ପରମେଶ୍ୱର କି ପ୍ରକାର ଶକ୍ତିଶାଳୀ। ଏ ଭିଡ଼ିଓ ଦେଖିଥିବାର ସମସ୍ତଙ୍କୁ ଧନ୍ୟବାଦ ଦିଏ। ପୁଣି ସମସ୍ତଙ୍କୁ ରିକ୍ୱେଷ୍ଟ କରେ, ସମସ୍ତଙ୍କ ପାଖରେ ଏ ଭିଡ଼ିଓଟାକୁ ସେୟାର କର, ଯେମିତି ଯାହା ଯାହା ମନରେ ମଧ୍ୟ ଏ ପ୍ରକାର ପ୍ରଶ୍ନ ରହିଅଛି ସେମାନେ ଯେମିତି ଜାଣିପାରିବେ। ଆଉ ଅନେକ ଖ୍ରୀଷ୍ଟିଆନ ଲୋକମାନେ ଜାଣନ୍ତି, କିନ୍ତୁ ହିନ୍ଦୁ ଲୋକମାନେ ତଥାପି ସେମାନେ ପ୍ରଶ୍ନ ପଚାରୁଅଛନ୍ତି। ସେମାନଙ୍କ ନିକଟରେ ଯେମିତି ଏ ଭିଡ଼ିଓଟି ପହଞ୍ଚି ପାରିବ, ଏଥି ନିମନ୍ତେ ସମସ୍ତେ ସେୟାର କରନ୍ତୁ। ଆଉ ଯଦି ନୂଆ ଭାବରେ ମୋର ଭିଡ଼ିଓ ଦେଖୁଅଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।